ଲୋକ ସାହିତ୍ୟର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ତା ପରଠାରୁ ଆଜି ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 13, ଲୋକ ସାହିତ୍ୟରେ ଲୋକ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ଆନ୍ସର ହେଉଛି ଜନସାଧାରଣ ବା ଗଣ। କ୍ୱେଶ୍ଚିନ୍ ନମ୍ବର 14, ଫ୍ରେଜର ଲୋକମାନସକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆନ୍ସର ହେଉଛି ଚେତନ ମାନସ, ଆଦିମ ମାନସ, ଆହୃତ ମାନସ ଏବଂ ଐତିହାସିକ ମାନସ। କ୍ୱେଶ୍ଚିନ୍ ନମ୍ବର 15, କେଉଁ କାରଣରୁ ଲୋକ ସାହିତ୍ୟ ପୂର୍ଣ୍ଣାଙ୍ଗ ସାହିତ୍ୟ ନୁହେଁ? ଆନ୍ସର ହେଉଛି ଏହା ନୃତତ୍ତ୍ୱ ସମାଜ ବିଜ୍ଞାନର ଏକ ଅଙ୍ଗ ହୋଇଥିବାରୁ। କ୍ୱେଶ୍ଚିନ୍ ନମ୍ବର 16, କେଉଁ କାରଣ ଯୋଗୁଁ ଲୋକ ସାହିତ୍ୟର ସ୍ରଷ୍ଟା ଅଜ୍ଞାତରେ ରହିଥାନ୍ତି? ଆନ୍ସର ହେଉଛି ସମୂହ ମାନସିକତା ଓ ଅହଂ ଚେତନା ଶୂନ୍ୟତା। ହଁ, କ୍ୱେଶ୍ଚିନ୍ ନମ୍ବର 17, ହଳ କଲାବେଳେ ଗାନ କରାଯାଉଥିବା ଗୀତକୁ କଣ କୁହାଯାଏ? ଆନ୍ସର ହେଉଛି ହଳିଆ ଗୀତ। କ୍ୱେଶ୍ଚିନ୍ ନମ୍ବର 18, ମୋଟିଫର ତାତ୍ପର୍ଯ୍ୟ କଣ? ଆନ୍ସର ହେଉଛି ଗଳ୍ପାଣୁ। କ୍ୱେଶ୍ଚିନ୍ ନମ୍ବର 19, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଆନ୍ସର ହେଉଛି ଗଞ୍ଜାମ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ବି ଅଲମୋଷ୍ଟ ଟାଇମ୍ ଯୋଉମାନେ ପିଜି ଏଣ୍ଟ୍ରାନ୍ସ ଦିଅନ୍ତୁ ବା ୟୁଜିସି ନେଟ୍ରେ ଏଇ କ୍ୱେଶ୍ଚିନ୍ଟା ଆସେ। କ୍ୱେଶ୍ଚିନ୍ ନମ୍ବର 20, ଜୀବନ ନାଟିକା ଏକ କଣ? ଆନ୍ସର ହେଉଛି ମୋଟିଫ। କ୍ୱେଶ୍ଚିନ୍ ନମ୍ବର 21, ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ଆନ୍ସର ହେଉଛି ଦଣ୍ଡନାଟ। ଏଇ କ୍ୱେଶ୍ଚିନ୍ଟା ବି ମଧ୍ୟ ଆସେ ପ୍ରାୟ ଟାଇମ୍। କ୍ୱେଶ୍ଚିନ୍ ନମ୍ବର 22, ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଆନ୍ସର ହେଉଛି ଆଶ୍ୱିନ। କ୍ୱେଶ୍ଚିନ୍ ନମ୍ବର 23, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୀଠସ୍ଥଳୀ କେଉଁଠି? ଆନ୍ସର ହେଉଛି ବରଗଡ଼। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରାୟ ଟାଇମ୍ ଏଇଟା ଆସିଛି ଏବଂ ଲୋକ ସାହିତ୍ୟରେ ଅଲମୋଷ୍ଟ ଟାଇମ୍ ଏଇ କ୍ୱେଶ୍ଚିନ୍ଟା ଆସିଥାଏ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୀଠସ୍ଥଳ କେଉଁଠି ବୋଲି, ଯାହାର ଆନ୍ସର ହେଉଛି ବରଗଡ଼। କ୍ୱେଶ୍ଚିନ୍ ନମ୍ବର 24, ଫୋକଲୋର ଶବ୍ଦର ଉଦ୍ଭାବକ କିଏ? ଆନ୍ସର ହେଉଛି ଡବ୍ଲୁ ଜେ ଟମାସ।